Hello guys, welcome to my YouTube channel. ଏଭଳି ସନ୍ତାନ ଯିଏକି ରଜ ମହୋତ୍ସବରେ ଭାଗ ନେଇ ତାଙ୍କ ବାପା ମାଙ୍କର ନାଁଟାକୁ ତିଆରି କରିଛନ୍ତି। ଆଉ ଯୋଉ ପିଲାମାନେ ଆମର ରହିଯାଇଥିଲେ ସେମାନେ ଶୀଘ୍ର ପହଞ୍ଚିଲେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହବ। ଝୋଟି ଆଉ ମେହେନ୍ଦି आगे जोर बजाओ, भारी स्पीडी चली जलालपुर महोत्सव एक आनंद मुखर भाव चली रज महोत्सव जलालपुर ओडिशा कण सारा विश्व प्रसिद्ध कार्यक्रम चली लकी खटई स्मृति रेखा साहू विष्णुप्रिया दास विजय लक्ष्मी जेना सोनाली मलिक प्रियंका स्वामी से मध्य झोपड़ी भाग नहीं नीलवतार गीत आशक कौन सी पार्टी मुंडा सुनियो नहीं गणुर बाजी जाइबो ଆମର 7 ମିନିଟ ଭିତରେ ବର୍ତ୍ତମାନ ଆମର 7 ମିନିଟ ସରି ଯାଇଛି ତଥାପି ଆଉ 3 ମିନିଟ ଆମେ ଏକ୍ସଟ୍ରା ଦଉଛୁ ପିଲାମାନଙ୍କର ଆଗ୍ରହ ଅଛି ସେ ଆଗ୍ରହ ଥିବାରୁ ତାକୁ ଆଉ 3 ମିନିଟ ଆଡିସନାଲ ଦିଆଗଲା ସେ 3 ମିନିଟ ଭିତରେ ସାର जो मामले एठी देखुଛନ୍ତି ସେମାନଙ୍କର ପିଲାଙ୍କୁ ଯଦି ଭର୍ତ୍ତି କରିବାର ଇଚ୍ଛା ପ୍ରକାଶ କରୁଛନ୍ତି ତାହେଲେ ତାଙ୍କୁ ପଠେଇବା ଏଠି ତାଙ୍କର ନାଁଟି ଲେଖି ଖେଳରେ ଭାଗ ନେବା ପାଇଁ ସୁଯୋଗ
ରଶ୍ମିକା ତାର ଭଏସକୁ ଯାଇ ସେ ପର୍ଯ୍ୟନ୍ତ ଚାଲୁ ରଖିଛି ଛୋଟିଆ ଝିଅରେ ତାର ସମୟ ସରିଗଲାଣି ତଥାପି ଛୋଟ ପିଲା ହିସାବରେ ଆଗକୁ ଆସ ଯୋଉ ପିଲାମାନେ ଗୋଟିଏ ଗାଁ ଦେଇଥିଲ ଏଠି ଉପସ୍ଥିତ ହେଲେ ତ ଆସ ଆଗକୁ ଆସ ସୁଜତା ଭୋଇ ଲକି ଖଟେଇ ପୃଥିରେଖା ସାହୁ ବିଷ୍ଣୁପ୍ରିୟା ଦାସ ବିଜୟଲକ୍ଷ୍ମୀ ଜେନା ସୋନାଲି ମଲ୍ଲିକ ପ୍ରିୟଙ୍କା ସାଇ जो पिलाମାନଙ୍କ ନାଁ ପଢ଼ିବି ସେମାନେ ଆସନ୍ତୁ କମିଟି ତରଫରୁ ଗୋଟେ ଅଭିଯୋଗ ଯାଉଛି ତେଣୁ ଝିଅ ଝିଅ ଖେଳଟା କିଛି ସମୟ ପାଇଁ ବନ୍ଦ କରିଦିଆଯାଉ ଛୋଟ ପିଲାମାନେ ବର୍ତ୍ତମାନ ଏ ଖେଳଟି ବନ୍ଦ କର ଛୋଟ ପିଲାମାନେ କରିବେ ବର୍ତ୍ତମାନ ସେ ପଇସା ସେ ସେଠି ଖେଳିକି ଆନ୍ଦୋଳନ ପରେ ଗୋଟେ ଆଇସ୍କ୍ରିମ୍ ଖାଇପାରିବେ ଗୋଟେ ଚକୋଲେଟ୍ ଖାଇପାରିବେନି ଗୋଟେ ଫଟୋ କିଣିପାରିବେନି ସେ ଖେଳ ବନ୍ଦ କର ସେ ଖେଳ ଏଇ ଚକ୍ର ପାଇଁ ବନ୍ଦ ସେ ଖେଳଟି ବନ୍ଦ କରିଦିଅ ବର୍ତ୍ତମାନ ପାଇଁ ସେ ଖେଳ ଏଇ ଚକ୍ର ପାଇଁ ବନ୍ଦ ଛୋଟ ପିଲା ଘର 5 10 ଖାଇବେ ରଜ ମହୋତ୍ସବ କରିବେ